ସବୁଠୁ ଖରାପ ମାନେ ପାପି ସବୁ ପ୍ରକାର କରି ଦିଆଗଲା କିନ୍ତୁ ତାକୁ ତ ପୁଣି ଦୁନିଆକୁ ମତେ ଦେଖେଇବାକୁ ପଡିବ ମୁଁ ଏଇ ଯୋଉ ସଂଯୁକ୍ତା ମହଲ ଆପଣଙ୍କ ପାଖରେ ଅଛି ଇଏ ତଳ ଲେଭୁଲେ ଯୋଉମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି ସେମାନଙ୍କ ପାଇଁ ଲଢେଇ କରି କରି ଆସୁଛି ତା ନିଜ ଲଢେଇ ସେ ଆଜି କରିପାରିବନି ମୁଁ କରୁଛି ମୋ ବାଟ ଦେଇକି କରୁଛି ଶଙ୍ଖ ଭବନରେ ଆପଣଙ୍କୁ ସେ ସମୟରେ ଲଜ୍ଜିତ କରାଗଲା ଆଜି କାର୍ଯ୍ୟକାରିଣୀ ବୈଠକରେ ଶଙ୍ଖ ଭବନରେ ମତେ ଲଜ୍ଜିତ କରାଯାଇନି ତ ସେ ସମୟରେ ମତେ ମତେ ଆପଣମାନଙ୍କ ଭିତରେ ମତେ ମୋ ଦଳ ଲଜ୍ଜିତ କରିନି ମତେ ଦଳ ନିମନ୍ତ୍ରଣ କରିଥିଲେ ମୁଁ ଯାଇଥିଲି ଆଜି ହେଇ ଆପଣମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାରୀ ବୈଠକ ଚାଲିଛି ଆପଣ ମାନେ ଆପଣମାନଙ୍କ ଠାରୁ ଶୁଣୁଛି ମୁଁ ଜାଣିନି ମୁଁ କହିପାରିବିନି ମୁଁ କେମିତି କହିବି ଆପଣ କୁହନ୍ତୁ ଆପଣ ହଁ 22 ବର୍ଷ ହେଲା ମୁଁ ଯାଉଛି ମୋ ଦଳର ମୁଖିଆ କିଏ ନବୀନ ପଟ୍ଟନାୟକ ମତେ କହିଲେଣି ମୁଁ ଜାଣିଲିଣି ମୁଁ ତାଙ୍କୁ ଭେଟିଲିଣି ବର୍ତ୍ତମାନ ଦଳର ମୁଖିଆ ଏକଥା ଜାଣୁଛନ୍ତି ନା ନାଇଁ ମୁଁ ତ ଯାଉଛି ତାଙ୍କ ପାଖକୁ ନା ମୁଁ ଯାଇନଥିଲି ହେଇନଥାଇପାରେ ଯଦି ମୁଖିଆ ଜାଣିଥାନ୍ତେ ହୁଏତ କାରଣ ଆମ ମୁଖିଆ ପ୍ରଥମେ ମହିଳାକୁ ସମ୍ମାନ ଦିଅନ୍ତି ମହିଳାକୁ ନ୍ୟାୟ ଦିଅନ୍ତି ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା ଗୋଟେ ଗୋଟେ ସଂଗଠକ ଆପଣ ମୁଁ 22 ବର୍ଷ ହେଲାଣି ମୁଁ ସଂଗଠନରେ କାମ କରୁଛି ଏପିଏମ୍ଏସ୍ର ଡେପୁଟି ଜେନେରାଲ ସେକ୍ରେଟେରୀ ଅଛି ବିଜୁ ଶ୍ରମିକ ସାମ୍ମୁଖ୍ୟରେ ମୁଁ କାମ କରୁଛି ମୋତେ ଏଇ 3-4 ମାସ ହେଲା ବିଜୁ ଶ୍ରମିକ ସାମ୍ମୁଖ ଦୁଆର ମୁହଁ ମୋଡ଼େଇ ଦିଆଯାଉନି ବୁଝିଲେ କି ତା ମାନେ ମୋର ପାର୍ଟ ଛେଦନ କରାଯାଉଛି ତ ସେ ଆଉ ବାକି ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ମହିଳାଙ୍କର କାର୍ଯ୍ୟକାରିଣୀ ହେଉଛି ଠିକ ଅଛି ହେଉଛି କିନ୍ତୁ ମୋର ମୁଖିଆ ସେ କଥା ଜାଣିଛନ୍ତି କି ନାହିଁ ସେ କଥା ମୋତେ ବି ଜଣା ନାହିଁ ନା ମୁଁ ସେଥିପାଇଁ ତାଙ୍କ ପାଖକୁ ଆସିଛି ସେଟା ଆପଣ ମୋତେ ପଚାରିଲେ କ'ଣ ହବ ଭୋଟ ଆସୁଛି ମୁଁ ଚେଷ୍ଟା କରୁଛି ଆପଣ ଭାବୁନାହାନ୍ତି କି ଯେ ଯଦି ମୁଖିଆ କଥା ଜାଣୁନାହାନ୍ତି ଦଳରେ ଏଇଭଳି ଭାବେ ଆପଣଙ୍କ ଭଳିଆ କର୍ମୀ ଅସୁରକ୍ଷିତ ଅଛନ୍ତି ନାଇଁ ନାଇଁ ଶୁଣନ୍ତୁ ମୁଖିଆଙ୍କ ପାଖକୁ ତ ମୁଁ ବର୍ତ୍ତମାନ ଆସିଛି ନା ମୁଖିଆ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କେମିତି କହିବି ମୁଁ ତ ବର୍ତ୍ତମାନ ତାଙ୍କ ପାଖକୁ ଆସୁଛି ସମାଧାନ ହେଇସାରନ୍ତି ନା ମୁଁ ମୁଖିଆଙ୍କୁ ଭେଟିଲେ ମୁଁ ତାପରେ ତାର ଉତ୍ତର ଦେବି ନା ମୁଖିଆ ମୁଖିଆ କ'ଣ ପ୍ରତି ନାଇଁ ମତେ ବର୍ତ୍ତମାନ କହିଲେ ଯେ ଗ୍ରିଭାନ୍ସରେ ଆପଣ ଚାଲନ୍ତୁ ସିଏଙ୍କ ସହିତ ଅନୁଭବ କରୁଛନ୍ତି କି ପୂର୍ବରୁ ଗ୍ରିଭାନ୍ସ କେବେ ଯାଉନଥିବେ ଆଜି ଯିବେ ତା ଅର୍ଥ କି ଆପଣଙ୍କୁ ମୁଁ ଯାଇକି ଆସେ ଆପଣ ମାନେ ତ ଅଛନ୍ତି ଆପଣ ମାନେ ସେଠିକି ଚାଲନ୍ତୁ ଆଜ୍ଞା କାର୍ଯ୍ୟକାରିଣୀ ମୁଁ ଜାଣିନି ମୋ ଡକା ହେଇନି ମ୍ୟାଡାମ ଗୋଟିଏ କଥା ହେଉଛି ଆପଣ ସିନା ଆପଣଙ୍କ କେସ୍ ବିଷୟରେ ଯାଇ ଗ୍ରିଭାନ୍ସ ହେଲେ କହିପାରିବେ କିନ୍ତୁ ଦଳୀୟ ଭିତରେ ଆପଣଙ୍କୁ ଆଜି ଡକା ଯାଇ ନାହିଁ ଏ କଥାଟି କୋଉଠି ସେ କଥା ଆପଣ ସଭାନେତ୍ରୀଙ୍କୁ ପଚାରିବେ ନା ମତେ କେମିତି ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ ଗ୍ରିଭାନ୍ସ ହଁ ମୁଁ ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା ଆପଣ ମାନେ ଆସନ୍ତୁ ମତେ କାହିଁକି ଡକା ଯାଇନି ମୁଁ 4ଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି ଯିଏ ଆଜି କାର୍ଯ୍ୟକାରୀ ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ ମତେ କେମିତି କରୁଛନ୍ତି।